ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ହାଉସ୍ ଭର୍ସେସ୍ ହୋମ୍, ଅର୍ଥାତ୍ ଏ ଯେ ଦୁଇଟି ଶବ୍ଦ କହିଲି ହାଉସ୍ ଏବଂ ହୋମ୍ ମଧ୍ୟରେ କି ପାର୍ଥକ୍ୟ ରହିଛି। ପ୍ରଥମେ ଜାଣିବା ହାଉସ୍ କ'ଣ। ହାଉସ୍ର ଓଡ଼ିଆ ଅର୍ଥ ଘର, ହୋମ୍ରେ ବି ଓଡ଼ିଆ ଅର୍ଥ ଘର। ଆମେ ସମୟ ସମୟରେ ଗୋଟିକ ବଦଳରେ ଅନ୍ୟଟିକୁ ବ୍ୟବହାର କରିପାରୁ, କିନ୍ତୁ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି। କ'ଣ ପାର୍ଥକ୍ୟ ରହିଛି? ହାଉସ୍ କହିଲା ମାନେ ଗୋଟେ ବିଲ୍ଡିଂ କି ବୁଝାଏ, ଅର୍ଥାତ୍ ସେ ବାଲି, ସିମେଣ୍ଟ, ଇଟା, ରଡ଼, ଏଇଥିରେ ତିଆରି ଯେ ଷ୍ଟ୍ରକ୍ଚର୍ଟା ତିଆରି ହୋଇଛି ତାକୁ ହିଁ ବୁଝାଯାଏ। ସେଥିରେ କି ଥାଉନ୍ତି ବା ନଥାଇପାରନ୍ତି, ଗୋଟେ ହାଉସ୍ଟା କରାଯାଏ କାହିଁ, ଲୋକେ ବାସ କରିବା ପାଇଁ ତାକୁ ତିଆରି କରାଯାଏ। ସେଥିରେ କେହି ରହିଲେ ବି ତାକୁ ହାଉସ୍ କହିବା, କେହି ନ ରହିଲେ ବି ହାଉସ୍ ତାକୁ ଆମେ କହିପାରିବା। ତେଣୁ ଡେଫିନେସନ୍ ଲେଖି ଦିଆଯାଇଛି, ଏ ହାଉସ୍ ରେଫର୍ସ ଟୁ ଏ ବିଲ୍ଡିଂ ଇନ୍ ହୁଇଚ୍ ସମ୍ୱାନ୍ ଲିଭ୍ସ, ଯେଉଁଠାରେ କି କେହି ବାସ କରନ୍ତି, ସେଠି କେହି ରହିପାରନ୍ତି ବା ନଥାଇପାରନ୍ତି, କିନ୍ତୁ ସେଇଟାକୁ ଆମେ ହାଉସ୍ ବି କହିବା, ଗୋଟେ ବିଲ୍ଡିଂଟାକୁ କେବଳ ହାଉସ୍ କହିବା। କିନ୍ତୁ ହୋମ୍ଟା ସମ୍ପୂର୍ଣ୍ଣ ଅଲଗା। ହୋମ୍ କ'ଣ ନା, ଏ ହୋମ୍ ରେଫର୍ସ ଟୁ ଏ ବିଲ୍ଡିଂ ଅର୍ ଟୁ ଏନି ପ୍ଲେସ୍। ହୋମ୍ଟା ଗୋଟେ ବିଲ୍ଡିଂ କି ବୁଝେଇପାରେ ବା ଯେକୌଣସି ସ୍ଥାନକୁ ବୁଝେଇପାରେ, ଯେଉଁଠାରେ କି ଗୋଟେ ପରିବାର ରହିଥାଏ, ବାପ ମା, ଭାଇ ଭଉଣୀ ସମସ୍ତେ ମିଶିକି ରହିଥାନ୍ତି, ଯେଠି ସ୍ନେହ ଶ୍ରଦ୍ଧା ରହିଛି, ଯେଠି ଗୋଟେ ଆଟାଚମେଣ୍ଟ ରହିଛି, ସେଇଟାକୁ କୁହାଯାଏ ହୋମ୍। ସେହି ସ୍ଥାନଟା ଗୋଟେ ହାଉସ୍ ହେଇପାରେ, ଗୋଟେ ଆପାର୍ଟମେଣ୍ଟ ହେଇପାରେ, ଗୋଟେ ଟେଣ୍ଟ ତମ୍ବୁ ହେଇପାରେ, କି ବୋଟ୍ ହେଇପାରେ, କିମ୍ବା କ୍ୟାବ୍ ଗୁମ୍ଫା ବି ହେଇପାରେ। ଯେଠି ସ୍ନେହ ଥିବ, ସହାନୁଭୂତି ଥିବ, ଭଲ ପାଇବା ଥିବ, ସେଇଟାକୁ ହିଁ ଆମେ ହୋମ୍ ବୋଲି କହିବା। ଗୋଟିଏ ହାଉସ୍କୁ ହୋମ୍ କରାଯାଇପାରେ। ହୋମ୍ ଭିତରେ ଏହି ଶବ୍ଦଟାରେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ରହିଛି। ତାହେଲେ ବୁଝିଗଲ ପିଲାମାନେ, ହାଉସ୍ ହେଲା ଗୋଟେ ବିଲ୍ଡିଂ କି ବୁଝାଏ, ସେଥିରେ କେହି ରହିଥାନ୍ତି ବା ନ ରହିଥାନ୍ତି। ଗୋଟେ ହିନ୍ଦୀର କଥା ରହିଛି ଯେ ମକାନ ବନାୟା ଯାତା ହେ ପର ଘର ବସାୟା ଯାତା ହେ। ଆଉ ଠିକ୍ ଅଛି, ଆସ ଦେଖିବା ହାଉସ୍ ଶବ୍ଦଟିକୁ ବର୍ତ୍ତମାନ ଦେଖିବା। ହାଉସ୍ ଶବ୍ଦଟି ଗୋଟେ ନାଉନ୍ ବା ଗୋଟେ ଭାର୍ବ ହେଇପାରେ। ଦେଖ କେରକ ନାଉନ୍ ରୂପରେ ବ୍ୟବହୃତ ହେଇଛି, କେରକ ଭାର୍ବ ରୂପରେ ବ୍ୟବହୃତ ହେଇଛି। ଦେୟାର୍ ଆର୍ ଓନ୍ଲି ଥ୍ରୀ ହାଉସେସ୍ ହିଅର୍, ଏଠି ମାତ୍ର ତିନୋଟି ଘର ଅଛି। ଏଠି ହାଉସ୍ଟା ନାଉନ୍ ରୂପରେ ବ୍ୟବହୃତ ହେଇଛି। ତାପରେ ଦେଖିବା ହିଜ୍ ହାଉସ୍ ୱାଜ୍ ଡ୍ୟାମେଜ୍ଡ, ତା ଘର ନଷ୍ଟ ହୋଇଗଲା ଡ୍ୟୁରିଂ ଷ୍ଟର୍ମ, ସେ ଝଡ଼ ସମୟରେ ତା ଘରଟା ନଷ୍ଟ ହୋଇଗଲା। ଏଠି ହାଉସ୍ଟା ହେଲା ଗୋଟେ ନାଉନ୍। ନେକ୍ସଟ ଦେଖିବା ଦି ଗଭର୍ଣ୍ଣମେଣ୍ଟ ଇଜ୍ କମିଟେଡ୍ ଟୁ ହାଉସିଂ ଦି ରିଫ୍ୟୁଜିସ୍। ଏ ଯେଉଁ ରହିଲା ହାଉସ୍ର ଭାର୍ବ ହେଲା, ତା'ର ଉଚ୍ଚାରଣଟା ହାଉସ୍ ଯାହା ହୁଏ, ଏଇଟା ଭାର୍ବ ହାଉସିଂ ଦି ରିଫ୍ୟୁଜିସ୍। ରିଫ୍ୟୁଜି ମାନେ ଶରଣାର୍ଥୀ। ତା'ର ଅର୍ଥ ହେଲା ଦି ଗଭର୍ଣ୍ଣମେଣ୍ଟ ଇଜ୍ କମିଟେଡ୍, ସରକାର ପ୍ରତିଶ୍ରୁତି ଦେଇଛନ୍ତି ଟୁ ହାଉସିଂ ଦି ରିଫ୍ୟୁଜିସ୍। ରିଫ୍ୟୁଜି ମାନେ ଶରଣାର୍ଥୀମାନଙ୍କୁ ଘର ବସେଇ ଦେବେ, ଘର କରେଇ ଦେବେ, ମାନେ ପ୍ରୋଭାଇଡ଼ କରିବା, ଯୋଗେଇ ଦେବା, ରହିବେ କେମିତି ତାର ବ୍ୟବସ୍ଥା କରିବା, ଏଇଟା ହେଉଛି କ୍ରିୟାରେ ବ୍ୟବହୃତ ହୁଏ ଏହିପରି। ନେକ୍ସଟ ଦେଖିବା ୱାର୍ଡ ଆସିଗଲା ହୋମ୍। ହୋମ୍ କହିଲା ମାନେ ପିଲାମାନେ ଡ୍ୱେଲିଂ ପ୍ଲେସ୍, ଯେଉଁଠି ବାସ କରାଯାଏ। ସମୟ ସମୟରେ ନେଟିଭ୍ ଲ୍ୟାଣ୍ଡ, ଜନ୍ମସ୍ଥାନକୁ ବି ମଧ୍ୟ ହୋମ୍ ବୋଲି କୁହାଯାଏ। ଜନ୍ମସ୍ଥାନ, ଯେଠି ଜନ୍ମ ହେଇଛ ସେଇଥିପାଇଁ କହନ୍ତି ନା ହୋମ୍ ଲ୍ୟାଣ୍ଡ, ହୋମ୍ ଟାଉନ୍, ଏରକ ହୋମ୍ ଶବ୍ଦଟାକୁ ବ୍ୟବହାର କରାଯାଏ। ଏହି ହୋମ୍ ଶବ୍ଦଟା ଗୋଟେ ନାଉନ୍ ଏବଂ ଆଡ଼ଭର୍ବ ରୂପରେ ବ୍ୟବହୃତ ହୁଏ। ଆଚ୍ଛା, ଟିକିଏ ପାର୍ଥକ୍ୟ ମୁଁ କହିଦେଉଛି ପିଲାମାନେ ଟିକିଏ ବୁଝ। ଯେତେବେଳେ ନିଜ ଘର କଥା, ଏଇଟା ଗୋଟେ ସରଳ ଜିନିଷରେ ବୁଝିବା ପାଇଁ, ନିଜ ଘର କଥା କହିଲା ବେଳେ ଆଇ ଏମ୍ ଗୋଇଂ ହୋମ୍, ହୋମ୍ ମାନେ ତୁମେ ତୁମ ନିଜ ଘରକୁ ଯାଉଛ। ଆଇ ଏମ୍ ଗୋଇଂ ଟୁ ମାଇ ଅଙ୍କଲ୍ସ ହାଉସ୍ ହେଲା ତ ଅନ୍ୟର ଘର, ତୁମ ନିଜ ଘର ନୁହେଁ, ସେଠି ହାଉସ୍ ହେଲା। ଏଇ ପାର୍ଥକ୍ୟଟା ତୁମେ ଜାଣିଥାଉ, କେବଳ ଏତିକ। ଆଚ୍ଛା ଦେଖିବା ଏଇ ହୋମ୍ ଶବ୍ଦଟା
ଏଇଟା ଗୋଟେ ନାଉନ୍, ଗୋଟେ ବିଶେଷ ରୂପରେ ବ୍ୟବହୃତ ହୋଇପାରେ, ବା ଆଡଭର୍ବ କ୍ରିୟା ବିଶେଷଣ ରୂପରେ ବ୍ୟବହୃତ ହୋଇପାରେ। ଏ ଉଦାହରଣର ଦେଖ, ଲେଖାଇଛି ଦେ ହ୍ୟାଭ୍ ଏ ହ୍ୟାପି ହୋମ୍। ହ୍ୟାପି ହୋମ୍, ଏଠି ହ୍ୟାପିଟା ଆଡଜେକ୍ଟିଭ, ଆଡଜେକ୍ଟିଭ ପରେ କି ଆସିବ ନାଉନ୍, ତେଣୁ ଏଠି ହୋମ୍ଟା ହେଇଛି ଗୋଟେ ନାଉନ୍ ରୂପରେ ବ୍ୟବହାର କରାଯାଇଛି। ତାପରେ ଦେଖ ଦୁଇ ନମ୍ବର ଲେଖାଇଛି ହୋମ୍ ଇଜ୍ ହୁଏର୍ ହାର୍ଟ ଇଜ୍, ଯେଟି ହୃଦୟ ଅଛି ସେଇଟା ହିଁ ଘର। ଏଇଟା ହୋମ୍ର ପ୍ରକୃତ ଡେଫିନେସନ୍। ତାହେଲେ ହୋମ୍ ଯେଉଁ କହୁଛ ଛୁଆ, ହାଉସ୍ ଠାରୁ କେମିତି ପାର୍ଥକ୍ୟ, ହୋମ୍ରେ ସ୍ନେହ ସହାନୁଭୂତି ଥାଏ, ଭକ୍ତି ଥାଏ, ଭଲ ପାଇବା ଥାଏ, ଏଇଟା ହେଲା ହୋମ୍। ହାଉସ୍ କହିଲା ମାନେ ଗୋଟେ ଷ୍ଟ୍ରକ୍ଚର୍ ତିଆରି ହେଇଛି ଗୋଟେ ବିଲ୍ଡିଂ କି ବୁଝେଇବ, ଏଇଟାକୁ ବୁଝାଏ। ତାପରେ ତିନି ନମ୍ବର ଦେଖ, ଆଇ ଏମ୍ ଗୋଇଙ୍ଗ ହୋମ୍, ଆଇ ଏମ୍ ଗୋଇଙ୍ଗ ହୋମ୍, ମୁଁ ଘରକୁ ଯାଉଛି, ମୋ ନିଜ ଘରକୁ। ଏଇ ଯେଉଁ ହୋମ୍ ବସିଛି ଛୁଆ, ଗୋଇଙ୍ଗ କେଉଁଟାକୁ, ହୁଏର ପଚାର କେଉଁଟାକୁ ଯାଉଛ, ଘରକୁ। ଏଇ ହୋମ୍ଟା ହେଉଛି ଆଡଭର୍ବ, ଏଇ ହୋମ୍ଟା ଆଡଭର୍ବ ରୂପରେ ବ୍ୟବହୃତ ହେଇଛି, ତେଣୁ ତା ଆଗରୁ କେବେ ଟୁ ବସେଇବ ନାହିଁ, ଟୁ ପ୍ରିପୋଜିସନ୍ କେବେ ବସେଇବ ନାହିଁ। ସାଧାରଣତଃ ଆମେ ପ୍ରିପୋଜିସନ୍ ଗୋଟେ ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ବସଉ, ତେଣୁ ଏଠି ହୋମ୍ଟା ଆଡଭର୍ବ ରୂପରେ ବ୍ୟବହୃତ ହୋଇଛି, ତା ଆଗରୁ କେବେ ଟୁ ବସେଇବ ନାହିଁ। ମନେ ରଖ, ଆଇ ଏମ୍ ଗୋଇଙ୍ଗ ଟୁ ହୋମ୍ କହିବନି, ଭୁଲ ହେଇଯିବ, ଏଇଟା କମନ୍ ଏରର୍। ଆଇ ଏମ୍ ଗୋଇଙ୍ଗ ଟୁ ମାଇ ଅଙ୍କଲ୍ସ ହାଉସ୍ ହେଇପାରିବ, ମୁଁ ମୋର ମାମୁଁ ଘରକୁ ଯାଉଛି, ଟୁ ମାଇ ଅଙ୍କଲ୍ସ ହାଉସ୍, ଏଠି ଦୁଇଟା କଥା ବୁଝିବ। ଏକର ଅଙ୍କଲ୍ସ ହାଉସ୍ ମାନେ ଅନ୍ୟର ଘର, ତେଣୁ ହାଉସ୍ ବସେଇଲ। ତାପରେ ଦେଖ ଅଙ୍କଲ୍ସ ଅଛି, ଗୋଟେ ପଜେସିଭ୍ ଅଛି, ଏ ପଜେସିଭ୍ ପରେ ଘର, ଦୋକାନ, ସ୍କୁଲ, ଏଇ କ୍ଷେତ୍ରର ସେ ନାଉନ୍ଟାକୁ ବ୍ୟବହାର କରାଯାଇପାରିବ ବି ନାହିଁ। ତମେ ବସେଇପାରିବ, ଖାଲି କହିପାରିବ ଆଇ ଏମ୍ ଗୋଇଙ୍ଗ ଟୁ ମାଇ ଅଙ୍କଲ୍ସ କହିଦେନେ ବି ହେବ। ହଉ, ଯଦି ଆମେ ଅଙ୍କଲ୍ସ ହାଉସ୍ ଲେଖିଛେ, ଏଇଟା ବୁଝେଇବା ପାଇଁ ଯେ ଏଇଟା ନିଜର ଘର ନୁହେଁ, ତମ ମାମୁଙ୍କର ଘର, ଅନ୍ୟର ଘର। ଏକ ଦ୍ୱିତୀୟ କଥା ହେଲା, ଦେ ହାଉସ୍ ପୂର୍ବରୁ ଅଙ୍କଲ୍ସ ଗୋଟେ ପଜେସିଭ୍ଟେ ବସିଛି, ତେଣୁ ହାଉସ୍ ବସିଛି। ଆଚ୍ଛା, ଠିକ୍ ଅଛି। ତାପରେ ପାଞ୍ଚ ନମ୍ବର, ହି ୱେଣ୍ଟ ଟୁ ହିଜ୍ ହୋମ୍। ଦେଖ ଏଠି ହୋମ୍ ଆଗରୁ କେମିତି ଟୁ ବସିଛି, ହୋମ୍ର ଠିକ୍ ଆଗରୁ ଟୁ ବସିନି, ହୋମ୍ର ଠିକ୍ ଆଗରୁ ଗୋଟେ ପଜେସିଭ୍ ବସିଛି। ରାମର ଘର, ମୋର ଘର, ତାର ଘର, ଏଇଟା ପଜେସିଭ୍ ବସିଛି, ତେଣୁ ହୋମ୍ଟା ଏଠି ନାଉନ୍, ଏଠି ଆଡଭର୍ବ ନୁହେଁ। ହୋମ୍ ହାଉସ୍ ମଧ୍ୟରେ ଏଇଟା ଗ୍ରାମାଟିକାଲ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ତୁମକୁ କହିଦେଲି, କିନ୍ତୁ ତୁମେ ବୁଝିବ ହାଉସ୍ଟା କେବଳ ଗୋଟେ ଷ୍ଟ୍ରକ୍ଚର୍କୁ ବୁଝେଇବ, ଗୋଟେ ତିଆରି ହେଇଥିବା ଜିନିଷଟାକୁ ବୁଝେଇବ, କିନ୍ତୁ ଘର କହିଲା ମାନେ ଯେଠି ଲୋକ ବାସ କରନ୍ତି, ଯେଠି ସ୍ନେହ ଶ୍ରଦ୍ଧା ରହିଛି, ଗୋଟେ ପରିବାର ରହିଛନ୍ତି, ବାପ ମା ଭାଇ ଭଉଣୀ ସମସ୍ତେ ସ୍ନେହରେ ରହିଛନ୍ତି, ସେ ଭିତରେ ଗୋଟେ ଇମୋସନାଲ ଗୋଟେ ଭାବନା ତା ଭିତରେ ରହିଛି, ସେଇଟା ହେଉଛି ହୋମ୍। ହାଉସ୍ଟା ତ ସେଠି କେହି ଲୋକ, ଜଣେ ଲୋକ ରହିଲେ ବି ଘର, କେହି ନ ରହିଲେ ବି ଘର, ସେଟାକୁ ହାଉସ୍ ବୋଲି କୁହାଯିବ, ସେଟା ମକାନ, ହିନ୍ଦୀରେ ତା କହନ୍ତି ମକାନ, ଆଉ ହୋମ୍ଟା ହେଉଛି ଘର, ଘର। ସେମାନଙ୍କର ଗ୍ରାମାର ବିଷୟରେ ଟିକେ ବୁଝିଗଲ, ଖାଲି ଏତିକି ତମେ ଜାଣ, ଯେତେବେଳେ ନିଜ ଘର କଥା କହିବ, ଆଇ ଏମ୍ ଗୋଇଙ୍ଗ ହୋମ୍, ମାନେ ଜାଣିବ ଯେ ମୋ ନିଜ ଘରକୁ ଯାଉଛି। ଦେ ୱେଣ୍ଟ ହୋମ୍, ସେମାନେ ତାଙ୍କ ନିଜ ଘରକୁ ଗଲେ, ଅନ୍ୟର ଘର କଥା କହିଲା ମାନେ ସେଠି ହୋମ୍ ନ ବସିକି ହାଉସ୍ଟାକୁ ବସେଇବ, ଏତିକି କଥାକୁ ମନେ ରଖ। ବାସ୍, ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।